କଟକ କେଶରପୁର ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଆଲୋକ ମହାନ୍ତି। ସୁନା ପିନ୍ଧିବା ତାଙ୍କର ସଉକ। କରୋନା ମହାମାରୀକୁ ନେଇ ଦୈନନ୍ଦିନ ଜୀବନରେ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଥିବା ବେଳେ ଆଲୋକ ନିଜ ପାଇଁ ତିଆରି କରିଛନ୍ତି ସୁନାର ମାସ୍କ। 100 ଗ୍ରାମ ସୁନାରେ ତିଆରି ହୋଇଛି ଏହି ମାସ୍କ, ଯାହାର ମୂଲ୍ୟ ରହିଛି 3,50,000 ଟଙ୍କା। ଏହି ମାସ୍କକୁ ମୁମ୍ବାଇର ଜାଭେରୀ ବଜାରରେ ତିଆରି କରାଯାଇଛି। N95 ମାସ୍କ ଉପରେ ସୁନାର ତାରକସି କାମ କରାଯାଇଥିବା ବେଳେ ଏଥିରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ନଥିବା ଆଲୋକ ମହାନ୍ତି କହିଛନ୍ତି। ବିଗତ 40 ବର୍ଷ ହେଲା ସୁନା ପିନ୍ଧି ଆସିଛି, ତେଣୁ ବମ୍ବେର ଗୋଟେ ଲୋକ ଯେତେବେଳେ ସୁନାର ମାସ୍କ ପିନ୍ଧିଥିଲା ମୋତେ ଟିଭିରେ ଦେଖିଲି, ଦେଖିଲା ପରେ ମୋର ଏହା ପ୍ରତି ବହୁତ ଆକୃଷ୍ଟ ହେଲା। ତେଣୁ ମୁଣ୍ଡରେ ମୁଁ ପୁରେଇଲି ଯେ ଯାଇ ଗୋଟେ ସୁନାର ମାସ୍କ କରିବି। ଅରିଜିନାଲ ଯେଉଁ ଆପଣଙ୍କର N95 ମାସ୍କ ବାହାରିଛି, N95 ମାସ୍କ ଉପରେ ଏହା ଦେହରେ ସୁନାର ତାରକୃଷି କାମ ସବୁ ହୋଇଛି। ଇଏ ବମ୍ବେର ଝାବେରୀ ବଜାରରେ ତିଆରି ହୋଇକି ଆସିଲା, 22 ଦିନ ଲାଗିଲା, ସେ ଆଣିକି ମୋତେ ଦେଲା। ଗତ 40 ବର୍ଷ ହେଲା ସୁନା ପିନ୍ଧି ଆସୁଛନ୍ତି ଆଲୋକ। ଟିଭିରେ ମୁମ୍ବାଇର ଜଣେ ଲୋକ ସୁନା ମାସ୍କ ପିନ୍ଧିଥିବାର ଦେଖି ସେ ଆକୃଷ୍ଟ ହୋଇଥିଲେ ଏବଂ ତାପରେ ସେ ନିଜ ପାଇଁ ସୁନାର ମାସ୍କ ତିଆରି କଲେ। ଖାଲି ଏତିକି ନୁହେଁ, ଅନେକ ସମୟରେ ବ୍ୟବସାୟୀ ଜଣକ ସମାଜସେବା କରିବା ସହ ମାସ୍କ ବାଣ୍ଟିବା, ଖାଦ୍ୟପେୟ ବାଣ୍ଟିବା ଭଳି ଅନେକ ଲୋକହିତ କାର୍ଯ୍ୟ କରିଥାନ୍ତି। ବିଗତ 10 ବର୍ଷ ହେଲାଣି ଆଜ୍ଞା, ମୋର ଆଲୋକ ଫର୍ଣ୍ଣିଚର ସାମ୍ନାରେ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୁଁ ଆଜ୍ଞା ଆପଣଙ୍କୁ ସବୁଦିନ 365 ଦିନ ଦହି ପାଣି ଦିଏ, ବା 10-15ଟା ଆପଣଙ୍କର ଗାଈକୁ ଖାଇବାକୁ ଦିଏ। ଆଉ ଏଇ କରୋନା ଟାଇମ୍ରେ ହାରାହାରି 700-800 ମାସ୍କ ମୁଁ ବାଣ୍ଟିଛି, ଆଉ ଲୋକଙ୍କୁ ମୋ ସକ୍ଷମ ଅନୁସାରେ 500-600 ଲୋକଙ୍କୁ ଚୁଡ଼ା, ଚାଉଳ, ଗୁଡ଼, ତେଲ ଆଉ ଦୁଧ ପାଉଡର, ବିସ୍କୁଟ ପକେଟ୍ ବାଣ୍ଟିଛି। ଆଉ ମୋର ଏଇଟା ହେଉଛି ଗୋଟେ ସମାଜସେବୀ ପ୍ଲସ୍ ଏଇଟା ଗୋଟେ ମୋର ସଉକ। କରୋନାକୁ ନେଇ ଅଭିନବ ଉପାୟରେ ଲୋକଙ୍କୁ ସେ ସଚେତନତାର ବାର୍ତ୍ତା ଦେଉଥିବା କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ନିହାରିକାନନ୍ଦ, ଦ ଅର୍ଗସ୍ ଡଟ୍ ଇନ୍।